ଏକ ଅଗଣା ଅଗଣି ବନସ୍ଥ ଭିତରେ ବିଲୁଆଟିଏ ରହୁଥିଲା। ବହୁତ ଦିନ ହେବ ଖାଇବାକୁ ନ ପାଇ ଚାରିଆଡ଼େ ବୁଲୁଥିଲା। ବୁଲୁ ବୁଲୁ ଦେଖିଲା ଗୋଟେ ସୁନ୍ଦର ବଗଟେ ବସିଛି। ବିଲୁଆ କହିଲା, ଏଇଟା କିଏ ସୁନ୍ଦର ବଗଟେ ହେଇଛି? ଆଡ଼କୁ ସାଡ଼କୁ ଚାହିଁ ବଗ ପାଖକୁ ଗଲା ଆଉ କହିଲା, ଆରେ ବଗ ଭାଇ, ଏଠି କ'ଣ କରୁଛ? ବଗ କହିଲା, ତୁମକୁ ଦେଖାଯାଉନି ମୁଁ କ'ଣ କରୁଛି। ବିଲୁଆ କହିଲା, ରାଗୁଛ କାହିଁକି? ପାଖକୁ ଟିକେ ଆସ। ଆଉ ବିଲୁଆ ମନେ ମନେ ଭାବିଲା, ଏ ବଗଟି ଯଦି ଧରିପାରନ୍ତି ବଢ଼ିଆ ଭୋଜିଟିଏ ହୁଅନ୍ତା। ବଗ କହିଲା, ତୁ ଭାରି ଚାଲାକ୍, ତୋତେ ମୁଁ ଚିହ୍ନିଛି ଆଉ ମୁଁ ଯାଉଛି, ବାଏ ବାଏ। ବଗ ଏହା କହି ଉଡ଼ିଯାଏ ଆଉ ବିଲୁଆ ଭୋକରେ ରହିଯାଏ। ବିଲୁଆ ପୁଣି ଖାଇବା ଖୋଜି ଖୋଜି ବୁଲୁଥାଏ। ବିଲୁଆ ଦେଖିଲା ଗୋଟେ କୁକୁଡ଼ା ଭାଡ଼ି ଆଉ ତା ଭିତରେ ସୁନ୍ଦର ସୁନ୍ଦର କୁକୁଡ଼ା ଅଛନ୍ତି। ବିଲୁଆ କ'ଣ କଲା ନା, ଗୋଟେ କୁକୁଡ଼ାକୁ ଚୋରି କରି ନେଇଗଲା ଆଉ ବାଘ ମାମୁଁ ହାବୁଡ଼ରେ ପଡ଼ିଗଲା। ବାଘ କହିଲା, ଏ ଶିଆଳ, ସେ କୁକୁଡ଼ା କୁଆଡ଼େ ନେଉଛୁ? ବିଲୁଆ ଡରିଗଲା। ବାଘ କହିଲା, ବହୁତ ଦିନ ହେବ ମୁଁ କିଛି ଖାଇନି, ତୁ ଏ କୁକୁଡ଼ା ମୋତେ ଦେଇଦେ। ବିଲୁଆ କହିଲା, ମୁଁ ବହୁତ କଷ୍ଟ କରି ଆକୁ ଚୋରି କରି ଆଣିଛି, ମୁଁ ଆକୁ ତୁମକୁ ଦେବିନି, ତମେ ଶିକାର କରି ଖାଅ ଖାଅ। ବାଘ କହିଲା, କେମିତି ଦେବୁନୁ ଦେଖିବା। ଆଉ ଝାମ୍ପ ମାରି ବିଲୁଆକୁ ମାରିଦେଲା ଆଉ କୁକୁଡ଼ା ନେଇ ପଳାଇଗଲା। ଆଉ ଗୋଟେ ବିଲୁଆ ଏମିତି ବୁଲୁ ବୁଲୁ ଗୋଟେ ସୁନ୍ଦର ଗାଡ଼ି ଦେଖିଲା ଆଉ ସେ କହିଲା, ଏତେ ସୁନ୍ଦର ଗାଡ଼ିଟା ଏଠି କିଏ ରଖିଛି? ଏଇ ଗାଡ଼ିରେ ତ ଷ୍ଟାଇଲ୍ ମାରନ୍ତି, ମୁଁ ଯାଉଛି ଟିକିଏ ଜଙ୍ଗଲରେ ଷ୍ଟାଇଲ୍ ମାରିକି ଆସେ। ବିଲୁଆ ସେଠୁ ଗାଡ଼ି ନେଇ ଜଙ୍ଗଲ ସାରା ଷ୍ଟାଇଲ୍ ମାରେ। ସେପଟେ କ'ଣ ହେଲା ନା, ବିଲୁଆର ଦଳପତି ଆସି କହିଲା, ଆରେ ତମେମାନେ ସବୁ ସାବଧାନରେ ବୁଲାବୁଲି କରିବ, ଏ ଜଙ୍ଗଲକୁ ଗୋଟେ ନୂଆ ବାଘଟେ ଆସିଛି। ଏତେ ଦିନ ହେଲା ମୁଁ ରାଜା ଥିଲି ଆଉ ବାଘ ଆସିଲାଣି, ସାବଧାନରେ ବୁଲାବୁଲି କରିବ, ନହେଲେ ବାଘ ତୁମକୁ ମାରି ଖାଇଯିବ। ଆଉ ଗୋଟେ ବିଲୁଆ କହିଲା, ମହାରାଜ, ଆମ ଦଳର ଗୋଟେ ବିଲୁଆକୁ ବାଘ ମାରିଦେଇଛି। ଆଉ ମହାରାଜ କହିଲେ, ଚାଲ ଏବେ ସବୁ ବାଘ କ'ଣ କରୁଛି ଦେଖିବା। ବିଲୁଆ ସବୁ ବାଘ ଗୁମ୍ଫାରେ ପହଞ୍ଚିଲେ ଆଉ ବାଘ କହିଲା, ଆରେ ଶିଆଳ ଦଳ, କ'ଣ ହେଲା, କୁଆଡ଼େ ଆସିଛ? ତା ଭିତରେ ଗୋଟେ ବିଲୁଆ କହିଲା, ତୁମକୁ ମାରିବାକୁ ଆସିଛୁ। ଆଉ ମହାରାଜ କହିଲେ, ହେ ଏମିତି କ'ଣ କହୁଛୁ? ବାଘ ରାଗିକି ଅଛି। ବାଘ କହିଲା, ହେ ଇଏ ଏମିତି କ'ଣ କହୁଛି? ବିଲୁଆ କହିଲା, ନାଇଁ ମ, ଆମେ ଶିକାର ପାଇଁ ଯାଉଥିଲୁ, ଇଆଡ଼େ ଟିକେ ପଳାଇ ଆସିଲୁ, ଆଉ ଆମକୁ କ୍ଷମା କରିଦେବ। ବାଘ କହିଲା, ନାଇଁ ତୁମେ ଶିକାର କଲେ ମୋତେ ଅଧା ଭାଗ ଦେବ, ନହେଲେ ମାରିଦେବି। ବିଲୁଆ କହିଲା, ତୁମେ ଦୁଇ ଜଣ ଏଠି ଲୁଚି ରହିବ, ବାଘ ଶୋଇପଡ଼ିଲେ ମୋତେ ଖବର ଦେବ। ଗୋଟେ ବିଲୁଆ କହିଲା, ଦେଖିଲୁ ବାଘ ଶୋଇଲାଣି? ଆଉ ଗୋଟେ ବିଲୁଆ କହିଲା, ହଁ ଯା ମହାରାଜକୁ ଡାକି ଆଣିବୁ। ଗୋଟେ ବିଲୁଆ କହିଲା, ବାଘ ଶୋଇପଡ଼ିଛି, ଏବେ ଯା, କରିବା କଥା କରିବା, ହଉ ଚାଲ। ବିଲୁଆମାନେ କ'ଣ କଲେ ନା, ବାଘକୁ ବାନ୍ଧି ନେଇଗଲେ। ବାଘ କହିଲା, ଏ ଛାଡ଼, ମୋତେ କୁଆଡ଼େ ନେଉଛ? ବିଲୁଆ କହିଲା, ଚାଲ ଦେଖିବ କୁଆଡ଼େ ନେଉଛୁ। ବାଘ କହିଲା, ବଦମାସ ଶିଆଳ, ମୋତେ ଛାଡ଼ିଦିଅ। ବିଲୁଆମାନେ କହିଲେ, ବାଘକୁ ବାନ୍ଧି ମାଂସ ଖାଇବା ଗୋଟେ ଖୁସିର କଥା। ଆଉ ଗୋଟେ ବିଲୁଆ କହିଲା, ମୋତେ ଡର ଲାଗୁଛି। ରାଜା କହିଲେ, ଭୟ କାହିଁ କରୁଛୁ? ତ ଦୌଡ଼ ଯେମିତି ବନ୍ଧା ହେଇଛି, ବାଘ ରାଜା ଖୋଲି ପାରିବନି। ବାଘ କହିଲା, ଛାଡ଼, ମୋତେ ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ବିଲୁଆ କହିଲା, ତମ ଆମର କ'ଣ କରିବ, କିଛି କରିପାରିବନି। ଆଉ ବାଘକୁ ଯାଇ ମାରି ଚାଲିଲା, ଗୋଇଠା ବିଧା ଉପରେ ବିଧା ମାରି ଚାଲିଲା। ବିଲୁଆ କହିଲା, ଚାଲ ଗାଁକୁ ଯିବା, କୁକୁଡ଼ା ଚୋରି କରି ଆଣିବା ଆଉ ଭୋଜି କରିବା, ଆଜି ରାତିରେ ଭାରି ମଜା ହେବ। ସେଇ ଟାଇମ୍ରେ ଝଡ଼ ବର୍ଷା ଆରମ୍ଭ ହୋଇଗଲା, ବିଜୁଳି ମାରିଲା। ଆଉ ବିଜୁଳି ହୁଏ ଆଉ ବିଜୁଳିର ଯୋଜରେ ବାଘର ଦୌଡ଼ି ଖୋଲିଯାଏ ଆଉ ବାଘ ବିଲୁଆର ବେକକୁ ଧରି କହେ, ମୂର୍ଖ ବିଲୁଆ, ମୁଁ ଆଜି ତୁମକୁ ଛାଡ଼ିବିନି। ସେଠୁ ସବୁ ବିଲୁଆମାନେ ମିଶି ବାଘକୁ ମାରିଦେଲେ। ସମାପ୍ତ। ଜୟ ଜଗନ୍ନାଥ।